ମାନବିକତା ଓ କର୍ତ୍ତବ୍ୟ, ଏହି ଦୁଇଟି ଜିନିଷରେ ସମସ୍ତ ସରକାରୀ କର୍ମଚାରୀ ବନ୍ଧା। କିନ୍ତୁ ବେଳେବେଳେ ଏମିତି ସମୟ ଆସେ ଉଭୟ ମାନବିକତା ଆଗରେ ହାର ମାନେ କର୍ତ୍ତବ୍ୟ, ଯାହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ପୁଣି ଥରେ ସାମ୍ନାକୁ ଆସିଲା ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କ ମହନୀୟତା, ଆଉ ସେହି ମହନୀୟତା ଦେଖାଇଛନ୍ତି ଭୁବନେଶ୍ୱରର ମହିଳା ଟ୍ରାଫିକ୍ କନେଷ୍ଟବଳ ସୁନିତା। ଅନେକ ସମୟରେ ବିଭିନ୍ନ କାର୍ଯ୍ୟକୁ ନେଇ ବିବାଦକୁ ଆସିଥାଏ ପୁଲିସ, କେତେବେଳେ ଲୋକଙ୍କ ଅଭିଯୋଗ ଶୁଣୁନଥିବାକୁ ନେଇ ସଙ୍ଗୀନ ଅଭିଯୋଗ ଆସୁଛି ତ ଆଉ କେତେବେଳେ ଥାନାରେ ସାଧାରଣ ଲୋକଙ୍କୁ ମିଳୁନି ପୁଲିସର ସହାୟତା। ସେପଟେ ଟ୍ରାଫିକ୍ ପୁଲିସର ଚେକିଂକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଆକ୍ରୋଶ 100% ପାର କରିଛି। କିନ୍ତୁ ସବୁ ଆରୋପ ପ୍ରତ୍ୟାରୋପକୁ ଗୋଟିଏ ପଟେ ରଖି ଟ୍ରାଫିକ୍ ପୁଲିସର ଏ ଭିଡିଓ ଏକ ଉତ୍ତମ ବାର୍ତ୍ତା ଦେଉଛି। ଏ ହେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ ସୁନିତା ସାହୁ। ଘଟଣା ଥିଲା କିଛି ଏମିତି, ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ଛକରେ ପୁରୀ ରିମାପଡ଼ାର ଦୁଶାସନଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏକ କାର୍, ଯେଉଁଥିରେ ଦୁଶାସନଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିଲା, ଆଉ ଦୁଶାସନଙ୍କ ବାଇକ୍ର ପଛ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏହି ସମୟରେ କ୍ୟାପିଟାଲ ଛକରେ କାର୍ଯ୍ୟରତ ଥିଲେ ସୁନିତା ସାହୁ। ସୁନିତାଙ୍କ ସାମ୍ନାରେ ଥିଲା ଦୁଇଟି ଦାୟିତ୍ୱ, ଗୋଟିଏ ପଟେ ମାନବିକତା ଓ ଅନ୍ୟପଟେ କର୍ତ୍ତବ୍ୟ। ଦୁଇଟି ଯାକ କାର୍ଯ୍ୟକୁ ବେଶ ସୁଚାରୁ ରୂପେ ତୁଲାଇଥିଲେ ସୁନିତା। ରାସ୍ତାରୁ ଦୁଶାସନକୁ ଉଠାଇ ନେଇ ରାସ୍ତା କଡ଼ରେ ବସାଇଥିଲେ, ପରେ ବାମ ଗୋଡ଼ରେ ଲାଗିଥିବା ଆଘାତରେ ମଲମ ଲଗାଇବା ସହ ପିଇବାକୁ ଦେଇଥିଲେ ପାଣି। ଏହାକୁ ନେଇ ସୋସିଆଲ ମିଡିଆରେ ସୁନିତାଙ୍କ କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି। କମିଶନରେଟ୍ ପୁଲିସର ଭି କ୍ୟା ଭି ଡ୍ୟାର୍ର ଅଭିଯାନକୁ ସଫଳ ପରିଚୟ ଦେଇଛନ୍ତି ସୁନିତା। ସୁନିତାଙ୍କ ଭଳି ଅନେକ ପୁଲିସ କର୍ମଚାରୀ ଆଜି ବି ଅଛନ୍ତି ଯେଉଁମାନଙ୍କ ପାଇଁ ପୁଲିସ ଉପରେ ଉଠିନି ଲୋକଙ୍କ ଭରସା। ଭୁବନେଶ୍ୱରରୁ ସନ୍ତୋଷ ସେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।